ભગવાન, તો મો પાખરુ મો પાખરુ મો સ્વામી પાખરુ સબુકિછ છોડી દઈ જતી જોઠી આમો પા. હેલો, હાય, નમસ્કાર, વેલકમ બેક ટુ ન્યુ બ્લોગ. જય જગન્નાથ સાંગમાને, આપણને કેમિતી અછતી? આશા કરતી આપણને સમસ્ત ભલરે થીવે. હું બી બહુત ભલરે અછી, આ આપણને સેમતી ભલરે હી થાતુ. આઉ આજે તો શ્રાવણ માસ શેષ સોમવાર, તો સકાળ સકાળ ઉઠી ગાધવા ગાધા સારીશે. ખાલી હું ગાધી નહીં, બાપ મુ બી ગાધીકી રેડી હોઈ. આજે અમારે ગોટે પૂજા દેવાર અછે, પૂજા સુધી રેડી હોઈ એથી વાત. આઉ ચાલંતુ કોણ પૂજા દઉં છે કોણ નહીં દેખીવા, મંદિર પહોંચ્યા પ્રથમે. સાંગમાને દેખીપાર્થે, આમર ગોટે માનસિક થીલા નાગદેવા બોલી મહાદેવ મંદિર પૂજા. તો આજે શ્રાવણ માસ સોમવાર, સેપાઈં આમે કાલે નહીકી આસુ. આ ચાલતું જલ્દી જલ્દી મંદિરે પૂજા દેવા, કાંઈકના શ્રાવણ માસ શેષ સોમવાર જેહેતુ બહુ ભીડ હોય મંદિર. આઉ ચાલતું મંદિર પહોંચલા પરે દેખા. ફાઇનાલી સાંગમાને આમે બહારકી એવે રેડી હોઈગલે. આ જોસ્મીના તાંકર પૂજા દેવા ના કહીકી તાંકર ડોલા સો ધરી રેડી હોઈ, મુ રેડી હેલી. આઉ મુ ચાબି ધરી ઠિયા હેઇ, બાકી રૂમટા ચાલી પકેવી જીવ. આ બાપક દેખીપાર્થે, સીએ આગી કિંતુ બહારકી લાગે રેડી હોઈ. ચાલંતુ સાંગમાને આમે મંદિર પહોંચી દેખા આ પૂજા પત્ર કેમિતી રહુછે. સાંગમાને જમારે સ્કીપ કરીને ભીડ઼ିଓ କଣ୍ଟିନ୍ୟୁ દેખନ୍ତୁ. આઉ માનસિક પૂજારે કેમિતી କରୁଛି, କେମିତି ଦେଉଛି પૂજા. આઉ તો લુગાપટા દેખીપાર્થે કેતે સુપૂજા જે પાગ ઠીક દેને, ખરા ટીકે કરુଛି. સકાળ પૂરે એ પાગ ભલ દેનિથલા. ચાલંતુ સાંગમાને મંદિર પહોંચી દેખા. ଫାଇନାଲି ସାଙ୍ଗମାନେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ. ଆଉ ଏଠି ତ ମ୍ୟୁଜିକ୍ ଆସୁଛୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କପିରାଇଟ୍ ଆସିବ. ଚାଲନ୍ତୁ ସାଙ୍ଗମାନେ ମନ୍ଦିର ପାଖରେ ଦର୍ଶନ କେମିତି କ'ଣ ପୂଜା କରୁଛନ୍ତି ଦେଖିବା ଟିକେ. ଚାଲନ୍ତୁ ପହଞ୍ଚିଗଲେ. ଆଉ ବ୍ୟାକ୍ ସାଇଡ଼୍ର ମନ୍ଦିର ଏଠି ଦେଖିପାରୁଛୁ, ଦର୍ଶନ ଠିଆ ହେଇଛି, ଠିଆ ହେଇଛି. ଯେହେତୁ ସୋମବାର ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ଦେଖିପାରୁଥିବେ ମନ୍ଦିର କେମିତିକା ଭିଡ଼ ହେଇକି ସମସ୍ତେ ଲାଇନ୍ କରିକି ଯେମିତି ଛିଡ଼ା ହେଇଛନ୍ତି. ଭିତରେ ତ ଆହୁରି ଭିଡ଼ ହେଇଛି. ଆଉ ବାପ ପୁଅ ଏଠି ଛିଡ଼ା ହେଇକି ଘଣ୍ଟି ବଜାଉଥିଲେ. ଆଜି ପ୍ରାୟ ପୂଜା ସାରିକି ଗଲାବେଳକୁ ବାରଟା ଗୋଟେ ଯାଏ. ଦେଖିପାରୁଥିବେ କେମିତିକା ଭିଡ଼ ଲାଗିଛି ଭିତରେ. ମାନେ ଆଜି ଯେହେତୁ ଶ୍ରାବଣ ଶେଷ ସୋମବାର, ସମସ୍ତେ ଆସିଛନ୍ତି ଆଉ ଭିଡ଼ ବି ପ୍ରବଳ ହେଇଛି. ମାନେ ପୂଜା ତ ସରିଗଲା, ଆଉ ପୂଜା କରିକି ପୁରା ଭିତରେ ଯେତେ ଗରମ, ମାନେ ଅବସ୍ଥା ସିରିୟସ୍. ଜଶନ ଭାବେ ପୂଜା କରିକି ଆସୁଛନ୍ତି ଚଲାନି ଚାଲୁଛନ୍ତି. ସାଙ୍ଗମାନେ ଚାଲନ୍ତୁ, ଗୋଟେ ଥର ଭୋକ କଲେ ଘରେ ପହଞ୍ଚି ଖାଇଦେବା ଦିନ ଯାହା ହେଲେ. ଏତେ ମାଇକ୍ ଅଛି, କପିରାଇଟ୍ ଆସିବ ନିହାତି. ତୁମେ ମ୍ୟାନେଜ୍ କରିବେ ଦେଖିବାନି ସାଙ୍ଗମାନେ. ଫାଇନାଲି ପୂଜା ସରିଗଲା, ଏବେ ଗାଡ଼ି ପାଖକୁ ଚାଲିଛେ. ଗାଡ଼ି ଏଠି ଛିଡ଼ା ହେଇଛି, ଆମ ଗାଡ଼ି ଛିଡ଼ା ହେଇଛି. ଗାଡ଼ି ପାଖ ପହଞ୍ଚିଲା, ସେ ମା ବାପା ତାଙ୍କର ସେଠି ଛିଡ଼ା ହେଇଛନ୍ତି. ଗାଡ଼ି ବୁଲେଇକି ଏବେ ଯିବି ମନ୍ଦିର, ତ ସେଠାରେ ହେଲା ଆସି ଘର ପାଖରେ ପହଞ୍ଚନ୍ତି. ସୁଧା ଘର ପାଖରେ ଠିଆ ହେଇଛନ୍ତି. ଆଉ ଆସିକି ପହଞ୍ଚିଲା ଘର ବାପା ଏଠି ଦହିବେଳା ଖାଇବାର. ଦେଖନ୍ତୁ ଦହିବେଳା ଖାଇବା ନାହିଁ, ଦହିବେଳା ପାଖରେ ଦିଆଯାଇଛି. ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ କାହିଁକି ହଠାତ୍ ନାଗଦେବତାଙ୍କୁ ଆଣିଲୁ ଏବଂ ମନ୍ଦିରରେ ନେଇକି ପୂଜା କରିକି ଆସିଲୁ. ଆଉ କାରଣଟା ଏଇଆ ଯେ କ'ଣ କହି, ଏଇ କିଛି ଦିନ ହେବ ମୁଁ ବହୁତ ଖରାପ ସ୍ୱପ୍ନ ଦେଖୁଛି. ଏମିତି ଖରାପ ସ୍ୱପ୍ନ ଯେ ମୁଁ ଆପଣମାନଙ୍କୁ କହି ହିଁ ପାରିବିନି. ବହୁତ ହି ଖରାପ ସ୍ୱପ୍ନ ଦେଖିଛି, ଆଉ ସିଏ ବି ମଧ୍ୟ ବହୁତ ଖରାପ ସ୍ୱପ୍ନ ଦେଖିଛନ୍ତି. ଯେଉଁଥିପାଇଁ ଆମେ ଯାଇଥିଲୁ ନନାଙ୍କୁ ପଚାରିବାକୁ. ନନା ଆମକୁ କହିଲେ କି ତୁମେ ଗୋଟେ କାମ କର, ଆଉ ତୁମ ନାଁରେ ବୋଧେ ମାନସିକ କିଛି ଅଛି ଯେଉଁଥିପାଇଁ ତୁମେ ଏମିତିକା ସ୍ୱପ୍ନ ଦେଖୁଛ. ଆଉ ତୁମେ ଗୋଟେ କାମ କର, ନାଗ ଆଣ, ତୁମେ ଯେମିତିକା ପାରିବ ସେଇ ଅନୁସାରେ ଆଣିବ, ଆଣିକି ଗୋଟେ ପୂଜା ଦେଇଯିବ. ତ ଭାବିଲି ଏଇଟା ଶ୍ରାବଣ ମାସ ଚାଲିଛି, ଆଠୁ ପ୍ରଭୁଙ୍କର ଭଲ ମାସ କିମ୍ବା ଭଲ ବାର କିଛି ବି ହେଇପାରେନି. ସୋମବାର ଶ୍ରାବଣ ମାସ, ସେଥିପାଇଁ ଆମେ କ'ଣ କଲୁ ନା କାଲି ଆଣିଥିଲୁ
ସବୁ କିଣିକି ନେଇ ଆସିଥିଲୁ, ଯାହା ଯାହା ଦରକାର ଆମକୁ ନନା କହିଥିଲେ ଆମେ ନେଇକି ଆସିଥିଲୁ, ଆଉ ଯାଇକି ପୂଜା ଦେଇକି ଆସିଲୁ। ଦେଖିବା ଭଗବାନ ଆମ ଉପରେ କ'ଣ କୃପା କରିଛନ୍ତି କି କ'ଣ କରିଛନ୍ତି ମୁଁ ତ ଜାଣେନି। ଆମେ ଦୁଇ ଜଣ ଆମ ଲାଇଫ୍ରେ ବହୁତ କଷ୍ଟ ସହିଲୁଣି, ବହୁତ। ତାପରେ ବି ଆଉ କ'ଣ କଷ୍ଟ କି ଦୁଃଖ ରଖିଛନ୍ତି ମୁଁ ଜାଣେନି। ସେ ସ୍ୱପ୍ନ ମାଧ୍ୟମରେ ସେ କ'ଣ ସଙ୍କେତ ଦେବା ପାଇଁ ଚାହୁଁଥିଲେ ତାହା ବି ଜାଣେନି। ସେଇଟା ଭଲ ସଙ୍କେତ କି ଖରାପ ସଙ୍କେତ ତାହା ବି ଜାଣେନି। ଭଗବାନ ତ ମୋ ପାଖରୁ ମୋ ସ୍ୱାମୀ ପାଖରୁ ସବୁକିଛି ଛଡ଼ି ନେଇଛନ୍ତି। ଯେଉଁଠି ଆମ ପାଖରେ ବାପ ମାଆର ଆଶୀର୍ବାଦ ନାହିଁ ଆଉ ସେଠି କ'ଣ ଅଛି ବୋଲି ଆପଣମାନେ ଭାବୁଛନ୍ତି? ଆମ ପାଖରେ କିଛି ନାହିଁ, ବାସ୍ ମୁଁ ଭଗବାନଙ୍କୁ ଖାଲି ଏତିକି ମାଗୁଛି। ମୋ ଛୋଟ ପରିବାର ଉପରେ କାହାର ବି ନଜର ନଲାଗୁ, ମୋ ଛୋଟ ପରିବାର ଉପରେ ସବୁବେଳେ ଭଗବାନ ନାଗଦେବତା ତାଙ୍କର ଫଳ ନେଇକି ରଖିଥାନ୍ତୁ, କିଛି ବି ଦୁଃଖ କଷ୍ଟ ନ ଆସୁ। ଯଦି କେଉଁଠି କିଛି ବିପଦ ଆସୁଛି ନା ସେ ବିପଦକୁ ସେ ଦୂରେଇ ଦିଅନ୍ତୁ, ବାସ୍ ମୁଁ ଏତିକି ହିଁ ମାଗୁଛି। ଆଉ ସେଇଥିପାଇଁ ଆମେ ଯାଇଥିଲୁ ପୂଜା ଦେବା ପାଇଁ। ମୁଁ ଏତେ ଖରାପ ସ୍ୱପ୍ନ ଦେଖିଛି ଆପଣମାନଙ୍କୁ କହି ହିଁ ପାରିବିନି। କ'ଣ ବା କହିବି ଆପଣମାନଙ୍କୁ, ମୋ ପିଲାଟି ଦିନରୁ ମୁଁ କାନ୍ଦି ଆସିଛି, ହେଲେ ମୁଁ କାହା ଆଗରେ କାନ୍ଦିନି, ସମସ୍ତଙ୍କ ଆଗରେ ମୁଁ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି। ଯେତେବେଳେ ମୋତେ ଯେତେବେଳେ ବହୁତ କଷ୍ଟ ହୁଏ ସେତେବେଳେ ଘରେ ଏକୁଟିଆ ବସିକି କାନ୍ଦେ, ମୁଁ କାହାକି ମୋ ଆଖିର ଲୁହ ଦେଖେଇ ପାରେନି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ, ମୋ ଭଳି ଦୁଃଖ କଷ୍ଟ କାହାକୁ କାହା ଲାଇଫ୍ରେ ନ ଆସୁ, କାହା ଜୀବନରେ ବି ନ ଆସୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ସାଙ୍ଗମାନେ ବ୍ଲଗ୍ଟିକୁ ଏଇଠି ରଖୁଛି।